ମଧ୍ୟ କହିଥିଲି, ଯେତେବେଳେ ତାର ବ୍ୟବହାର ହେବ ତା, ସେତେବେଳେ କେଉଁ ଅଶୁଦ୍ଧି ହେଇଯିବ ପିଲାମାନେ? ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ବୁଝିପାରୁଛ ନା ପିଲାମାନେ? ତେବେ ଆମେ ହ୍ୟାଲୋ ଏଭ୍ରିୱାନ୍, welcome to Utkal ବିଦ୍ୟା। ପିଲାମାନେ, ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ବ୍ୟାକରଣ ରହିଛି ସାଧାରଣ ଅଶୁଦ୍ଧି, ପିଲାମାନେ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଯଦି ଆମେ ଦେଖିବା, ବ୍ୟାକରଣ ବହି ମଧ୍ୟରେ ମଧ୍ୟ ଅନେକ ଗୁଡ଼ିଏ ଟପିକ୍ ରହିଛି, ତାହା ମଧ୍ୟରୁ ଏଇ ଯେଉଁ ଟପିକ୍ ରହିଛି ସାଧାରଣ ଅଶୁଦ୍ଧି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, କାରଣ ଏହି ଟପିକ୍ରୁ ହିଁ ପିଲାମାନେ ଅଧିକ କନଫ୍ୟୁଜନ୍ ହୁଅନ୍ତି। କାରଣ ଅତ୍ୟଧିକ ପିଲାମାନେ ଶବ୍ଦ ଦେଇଥାଏ, ସେ ଶବ୍ଦ ଗୁଡ଼ିକ ମଧ୍ୟରୁ ବାଛିବାକୁ ପଡ଼େ ଶୁଦ୍ଧ ରୂପଟି କେଉଁଟି। ଆମ ପିଲାମାନେ ବହୁତ କନଫ୍ୟୁଜନ୍ ହେଇଯାଆନ୍ତି ଏବଂ ମୋତେ ମଧ୍ୟ ବାରମ୍ବାର ମେସେଜ୍ କରିଛନ୍ତି ସେ ସାର୍, କିଭଳି ଭାବରେ ଆମେ ତାକୁ ସର୍ଟ ଆଉଟ୍ କରିବୁ। ସେଥିପାଇଁ ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି, ଯାହାଦ୍ୱାରା ଗୋଟେ ସର୍ଟ ଟ୍ରିକ୍ ପିଲାମାନେ ଦେବି। ତୁମେମାନେ ସେଇ ସର୍ଟ ଟ୍ରିକ୍ ମାଧ୍ୟମରେ ହିଁ ଏଇ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିପାରିବ। ଅତି ସହଜରୁ ସହଜ ଉପାୟରେ ପିଲାମାନେ ମଧ୍ୟ ଜାଣିପାରିବ ଯେ ବିଷୟ ମଧ୍ୟକୁ ଯିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ହେବ ଯେ କୋଶ୍ଚିନ୍ କେଉଁ ପ୍ରକାରର ଆସିଥାଏ। ବୋର୍ଡ଼ ପରୀକ୍ଷାରେ କିମ୍ବା ଅନ୍ୟାନ୍ୟ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିଥାଏ, ତାହା କେଉଁ ଭଳି ଭାବରେ ଆସିଥାଏ। ମୁଖ୍ୟତଃ ପ୍ରଶ୍ନ ପିଲାମାନେ ଦୁଇ ପ୍ରକାରର ଆସିଥାଏ। ପିଲାମାନେ, ବର୍ତ୍ତମାନ ପ୍ରଥମ ପ୍ରଶ୍ନକୁ ଯଦି ଆମେ ଲକ୍ଷ୍ୟ କରିବା, ସେଥିରେ ଲେଖାଯାଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଅଟେ? ତ ଅପସନ୍ ଚାରୋଟି ଆମକୁ ଦେଇଥାଏ। ସେଇ ଚାରୋଟି ଅପସନ୍ ମଧ୍ୟରୁ ଆମକୁ ବାଛିବାକୁ ପଡ଼େ କେଉଁଟି ଶୁଦ୍ଧ ରୂପ ଅଟେ। ଯେଉଁଭଳି ଭାବରେ ଏଠି ଅପସନ୍ ଦେଇଛି ମଧ୍ୟ ଦିବାରାତ୍ର, ଅଞ୍ଜଳି, ଉତ୍ତ୍ୟକ୍ତ, ଅଭଡ଼ା। ପିଲାମାନେ, ଏଇଭଳି ପ୍ରଶ୍ନ ଗୋଟିଏ ପ୍ରକାରର ଆସିଥାଏ। ଆଉ ଗୋଟେ ଯଦି ଆମେ ଡିସ୍କସନ୍ କରିବା ଯେ 2 ନମ୍ବରରେ ଯେଉଁ ପ୍ରଶ୍ନ ରହିଛି, ସେଇଭଳି ମଧ୍ୟ ଅନ୍ୟ ଏକ ପ୍ରକାରର ପ୍ରଶ୍ନ ପଡ଼ିଥାଏ। ଐକ୍ୟତା, ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? ଯେଉଁଭଳି ଭାବରେ ଦେଖିପାରୁଥିବ, ଅପସନ୍ ଏରେ ରହିଛି ସନ୍ଧିଗତ, ଅପସନ୍ ବିରେ ରହିଛି ବିଶେଷ୍ୟ ବିଶେଷଣଗତ ଏବଂ ସିରେ ରହିଛି ଣତ୍ୱବିଧିଗତ ଏବଂ ଡିରେ ରହିଛି ସତ୍ୱବିଧିଗତ। ତେଣୁ ଏଇ ଦୁଇଟି ପ୍ରଶ୍ନ ମଧ୍ୟରୁ ତୁମେମାନେ ଜାଣିପାରୁଥିବ ଯେ କୋଶ୍ଚିନ୍ର ଡିଫରେନ୍ସ କ'ଣ ଅଛି। ଗୋଟିଏ କୋଶ୍ଚିନ୍ରେ ଦେଇଥିବ ଯେ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଅଟେ, ଅନ୍ୟ ଏକ କୋଶ୍ଚିନ୍ରେ ଦେଇଥିବ ଗୋଟିଏ ୱାର୍ଡ଼ ଦେଇଥିବ, ଗୋଟିଏ ଶବ୍ଦ ଦେଇଥିବ ଏବଂ ତା ମଧ୍ୟରୁ ଆମକୁ ବାଛିବାକୁ ପଡ଼ିବ ଯେ ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଅତି ସହଜରୁ ସହଜ ଉପାୟ, ଯାହାକି ଗୋଟେ ସର୍ଟ ଟ୍ରିକ୍ ମାଧ୍ୟମରେ ମୁଁ ତୁମମାନଙ୍କୁ କହିବି ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ ଯେ ଯେଉଁଭଳି ଭାବରେ ସେମାନେ ମଧ୍ୟ ସାଧାରଣ ଅଶୁଦ୍ଧିକୁ ବହୁତ ଭଲ ଭାବରେ ବୁଝିପାରିବେ ଏବଂ ବୋର୍ଡ଼ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ସଠିକ୍ ଭାବରେ ମଧ୍ୟ ସେମାନେ କରିପାରିବେ। ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ଆସିଛ, ନିହାତି ଭାବରେ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ମାନେ ସର୍ବପ୍ରଥମେ ଆମକୁ ଜାଣିବାକୁ ହେବ ଯେ ସାଧାରଣ ଅଶୁଦ୍ଧି କେତେ ପ୍ରକାରର ହୋଇଥାଏ। ଦେଖ ପିଲାମାନେ, ଆମେ ଏଠି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଛେ ଯେ ସାଧାରଣ ଅଶୁଦ୍ଧି 10 ପ୍ରକାରର ଅଟେ। ପ୍ରଥମଟି ରହିଛି ବଚନଗତ ଅଶୁଦ୍ଧି, ଦ୍ୱିତୀୟରେ ରହିଛି ଲିଙ୍ଗଗତ ଅଶୁଦ୍ଧି, ତୃତୀୟରେ ରହିଛି ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି, ଚତୁର୍ଥରେ ରହିଛି ଣତ୍ୱବିଧିଗତ ଅଶୁଦ୍ଧି, ପଞ୍ଚମରେ ସତ୍ୱବିଧିଗତ ଅଶୁଦ୍ଧି, ଷଷ୍ଠରେ ସନ୍ଧିଗତ ଅଶୁଦ୍ଧି, ସପ୍ତମରେ ସମାସଗତ ଅଶୁଦ୍ଧି, ଅଷ୍ଟମରେ କୃଦନ୍ତଗତ ଅଶୁଦ୍ଧି ଏବଂ ନବମରେ ତଦ୍ଧିତଗତ ଅଶୁଦ୍ଧି ଓ ବନାନଗତ ଅଶୁଦ୍ଧି। ପିଲାମାନେ, ମାନେ ବର୍ତ୍ତମାନ ଆମେ ବିଷୟକୁ ଆରମ୍ଭ କରିବାକୁ ଯାଉଛେ ଯେ କେଉଁ ସର୍ଟ ଟ୍ରିକ୍ ମାଧ୍ୟମରେ ଆମେମାନେ ଅତି ସହଜରୁ ସହଜ ଉପାୟରେ ଶୁଦ୍ଧ ଶବ୍ଦଟିକୁ ବାଛି ଦେଇପାରିବା ଏବଂ ସେଇ ଶବ୍ଦଟି କେଉଁ ପ୍ରକାରର ଅଶୁଦ୍ଧି ଘଟିଛି ତାହା ମଧ୍ୟ ଜାଣିପାରିବା। ପିଲାମାନେ, ବର୍ତ୍ତମାନ ତୁମେମାନେ ଦେଖ ଯେ ବଚନଗତ ଅଶୁଦ୍ଧି, ଏଇଟା ଅତ୍ୟନ୍ତ ସହଜ ଅଟେ। ଯେଉଁଭଳି ଭାବରେ ଲେଖାଯାଇଛି, ଗୋଟିଏ ପିମ୍ପୁଡ଼ିଟିଏ, ପ୍ରତ୍ୟେକ ଲୋକମାନେ, ଜନତାମାନଙ୍କର, ସବୁ ଛାତ୍ରମାନେ, ସବୁ ବହି ଗୁଡ଼ିକ। ଏହି ଶବ୍ଦ ଗୁଡ଼ିକ ପିଲାମାନେ ଦେଖ, ପ୍ରାୟତଃ ବହୁ ବଚନକୁ ନେଇକି ହେଇଛି। ତୁମେମାନେ ଜାଣିଥିବ ଏକ ବଚନ, ବହୁ ବଚନ। ଏଠି ଲେଖାଯାଇଛି ଗୋଟିଏ, ଏଠାରେ ମଧ୍ୟ ଟିଏର ବ୍ୟବହାର ହୋଇଛି, ଏଠାରେ ମଧ୍ୟ ପିମ୍ପୁଡ଼ି ଟିଏ ବ୍ୟବହାର ହୋଇଛି। ଆମେ କେବଳ ଗୋଟିଏ ଏକ ବଚନ ମଧ୍ୟ ବ୍ୟବହାର କରିପାରିବା, ଯାହାର ଶୁଦ୍ଧ ଶବ୍ଦ ରହିଛି ଗୋଟିଏ ପିମ୍ପୁଡ଼ି ବା ପିମ୍ପୁଡ଼ିଟିଏ। ପ୍ରତ୍ୟେକ ବ୍ୟବହାର କରାଯାଇଛି ଏବଂ ଲୋକମାନେ ବ୍ୟବହାର କରାଯାଇଛି, ଯାହା ବଦଳରେ ଆମେ ବ୍ୟବହାର କରିପାରିବା ପ୍ରତ୍ୟେକ ଲୋକ ଏବଂ ଲୋକମାନେ। ଏବଂ ଦେଖ, ଜନତା ମାନଙ୍କର, ଯାହାକି ଗୋଟେ ହ୍ୟୁଜ୍ ଆମାଉଣ୍ଟର ଲୋକମାନଙ୍କୁ ବୁଝାଉଛି, ଆମେ ସେଠାରେ କେବଳ ଜନତାର ବୋଲି ବ୍ୟବହାର କରିପାରିବା। ଯଦି ମୁଁ ସର୍ଟ ଟ୍ରିକ୍ ମାଧ୍ୟମରେ ପିଲାମାନେ କହିବି, ପିଲାମାନେ, ଅଶୁଦ୍ଧି ଶବ୍ଦ ଦେଖ, ବଚନଗତ ଅଶୁଦ୍ଧିରେ ଯେଉଁ ସବୁ ଶବ୍ଦ ଗୁଡ଼ିକ ରହିଛି, ତାହା ସବୁ ଦୁଇରୁ ଦୁଇ ବା ଦୁଇରୁ ଅଧିକ ଶବ୍ଦ ଲାଗିକି ରହିଛି। ଦେଖ ପିଲାମାନେ, ଏଠି ଗୋଟିଏ, ପୁଣି ପିମ୍ପୁଡ଼ିଟିଏ, ପ୍ରତ୍ୟେକ, ପୁଣି ଲୋକମାନେ, ତ ଏଇଭଳି ଭାବରେ ୱାର୍ଡ଼ ଗୁଡ଼ିକ ରହିଛି, ଯାହାକି ଅନ୍ୟ କୌଣସି ଅଶୁଦ୍ଧିରେ ଦେଖାଯାଏ ନାହିଁ। ଦେଖ ପିଲାମାନେ, ଏଠି ଲିଙ୍ଗଗତ ଅଶୁଦ୍ଧିରେ ସୁକେଶିନୀ ରହିଛି, ବୈଶୀ ରହିଛି, ଏଠାରେ ଯୋଡ଼େ ୱାର୍ଡ଼ ଲାଗିକି ରହିନାହିଁ। ଏଠି ମଧ୍ୟ ଉପରେ ସୁକେଶିନୀରେ ଯୋଡ଼େ ୱାର୍ଡ଼ ଲାଗିକି ରହିନାହିଁ। ଆମେ ଯଦି ନିମ୍ନ ଭାଗରେ ମଧ୍ୟ ଦେଖିବା, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧିରେ ମଧ୍ୟ ଦେଖ ଗୋଟିଏ ଗୋଟିଏ ସବୁ ୱାର୍ଡ଼ ରହିଛି, ଅଧିକ୍ୟତା, ଉତ୍କର୍ଷତା, ଐକ୍ୟତା, ଏଇଭଳି ଭାବରେ ରହିଛି। କିନ୍ତୁ ଗତ ଅଶୁଦ୍ଧିରେ ପିଲାମାନେ ଗୋଟିଏ ରୁ ଅଧିକ ୱାର୍ଡ଼ ଲାଗିକି ରହିଛି, ଗୋଟିଏ ପିମ୍ପୁଡ଼ିଟିଏ, ପ୍ରତ୍ୟେକ ଲୋକମାନେ, ଜନତା ମାନଙ୍କର। ଯଦି ଏଇଭଳି ପିଲାମାନେ କୋଶ୍ଚିନ୍ ଆସିବ, ଏହା କେଉଁ ପ୍ରକାର ଅଶୁଦ୍ଧି ବୋଲି ପଚାରିବ, ତାହେଲେ ଆମେ ଜାଣିପାରିବା ଏହା ହେଉଛି ବଚନଗତ ଅଶୁଦ୍ଧି। କାରଣ ଆମ କହିବାରେ କୌଣସି ତ୍ରୁଟି ରହିଲେ ତାହା ବଚନଗତ ଅଶୁଦ୍ଧି ପିଲାମାନେ ହୋଇଥାଏ। ଲିଙ୍ଗଗତ ଅଶୁଦ୍ଧି ପିଲାମାନେ, ଲିଙ୍ଗଗତ ଅଶୁଦ୍ଧି କୌଣସି ପ୍ରକାରର ଅସୁବିଧା ନାହିଁ, କେବଳ ଦୁଇଟି ଶବ୍ଦ ରହିଛି, ସୁକେଶିନୀ, ବୈଶୀ, ଯାହାକି ଏଠି ଦୀର୍ଘଇକାର ନ ଲାଗି ସୁକେଶା ରହିବ ଏବଂ ବୈଶ୍ୟା ରହିବ। ଦୁଇଥରେ ଆକାର ଲାଗିଯାଇଛି, ଯାହାକି ଶୁଦ୍ଧ ରୂପ ଅଟେ। ତୁମେ ଗୋଟିଏ କଥା ମନେ ରଖିବ ଯେ ମୋତେ ଦୀର୍ଘଇକାର ଏଥିରୁ ଉଠେଇବାର ଅଛି ଏବଂ ଆକାର ବସେଇବାର ଅଛି। ସୁକେଶିନୀ ହେଇଯିବ ସୁକେଶା ଏବଂ ବୈଶୀ ହେଇଯିବ ବୈଶ୍ୟା। ଏବଂ ପିଲାମାନେ, ପରବର୍ତ୍ତୀ ଅଶୁଦ୍ଧି ଯାହା ରହିଛି ବହୁତ ହିଁ ବଢ଼ିଆ ରହିଛି। ପିଲାମାନେ, ତୁମେମାନେ ଅଟୋମେଟିକାଲି ଏବେ ଜାଣିଯିବ ଯେ ପ୍ରଥମେ ଦେଖ, ଏଠାରେ ଯେଉଁ ଅଶୁଦ୍ଧି ଗୁଡ଼ିକ ରହିଛି ପ୍ରାୟ ସବୁଥିରେ ପିଲାମାନେ ତାର ବ୍ୟବହାର କରାଯାଇଛି। ଅଧିକ୍ୟତା, ଉତ୍କର୍ଷତା, ଐକ୍ୟତା, କାର୍ପଣ୍ୟତା, ପାଟବତା। ପିଲାମାନେ, ଏଇ ଯେଉଁ ରହିଛି, ଏ ଯେଉଁ ତାର ବ୍ୟବହାର କରାଯାଇଛି, ଯଦି ଏଇଭଳି ଭାବରେ ପିଲାମାନେ କୋଶ୍ଚିନ୍ ଆସିଲା, ତାହେଲେ ତୁମେ ଅଟୋମେଟିକାଲି ଜାଣିଯିବ ଯେ ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ ନା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ଅଟେ। କିନ୍ତୁ ପିଲାମାନେ, ଏଠାରେ ଆମକୁ ଚାରୋଟି ୱାର୍ଡ଼ ଯାହା ରହିଛି, ଶବ୍ଦ ରହିଛି, ଆମକୁ ମନେ ରଖିବା ପାଇଁ ହେବ। ସେ ଚାରୋଟି ୱାର୍ଡ଼ କ'ଣ ନା କୃପଣତା, ପଟୁତା, ସାବଧାନତା ଏବଂ ସୁଜନତା। ଏଇ ଚାରୋଟି ୱାର୍ଡ଼ରେ ହିଁ ତା ଲାଗିଲେ ହିଁ ତାହା ଶୁଦ୍ଧ ରୂପ ଅଟେ। କିନ୍ତୁ ଉପରେ ପିଲାମାନେ ଯେଉଁ ସବୁ ଶବ୍ଦ ରହିଛି ସେଥିରୁ ତା ବର୍ଣ୍ଣର ବିୟୋଗ ଘଟିଲେ ହିଁ ତାହା ଶୁଦ୍ଧ ରୂପ ହେବ। ଦେଖ ପିଲାମାନେ, ତୁମେ ଦେଖିପାରୁଥିବ, ଆଉ ଥରେ କହି ରଖୁଛି ଯେ ଏଇ ଯେଉଁ ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧିରେ ସବୁ ତାର ବ୍ୟବହାର କରାଯାଇଛି, ଅଧିକ୍ୟତା, ଉତ୍କର୍ଷତା, ଐକ୍ୟତା, କାର୍ପଣ୍ୟତା, ବାଟବତା, ତାହେଲେ ଏହା ହେଉଛି କ'ଣ ଅଶୁଦ୍ଧ ରୂପ ଅଟେ, ତାର ବ୍ୟବହାର ଯେଉଁଠି ହେଇଥିବ। କିନ୍ତୁ କେବଳ ଚାରୋଟି ତାରେ ଆମର ଚାରୋଟି ତା, ଯାହାକି କୃପଣତା, ପଟୁତା, ସାବଧାନତା ଏବଂ ସୁଜନତା, ଏଇ ଚାରୋଟି ତା ଯଦି ଆମ ପାଖରେ ଥିବ ଯେ କୃପଣତା, ଏହା ଶୁଦ୍ଧ କିମ୍ବା ଅଶୁଦ୍ଧ। କୃପଣତା ଆମେ ଜାଣିଛେ ଏଥିରେ ତା ଲାଗିଛି, ଏହା ଶୁଦ୍ଧ ରୂପ ଅଟେ। ତେଣୁ ଏଇ ଚାରୋଟି ୱାର୍ଡ଼ ପିଲାମାନଙ୍କୁ ଛାଡ଼ି ଦେଇକରି ବାକି ଯାହା ସବୁ ତା ଲାଗିଛି ଏହା ସମସ୍ତ ଶବ୍ଦ ଅଶୁଦ୍ଧ ଅଟେ। ଏବଂ ସେଇଭଳି ଯଦି ଦେଖିବା ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ ହେଉଛି ଭୁଲ, କାରଣ ଯାହା ପୂଜାର ପଦ ଯିଏ ଅଟନ୍ତି ସିଏ ହେଲେ ପୂଜାର ସ୍ପଦ, ପୂଜା ପଦ, ପୂଜାର ସ୍ପଦ, ପୂଜାସ୍ପଦ। ତାହେଲେ ସଂକ୍ଷିପ୍ତରେ, ସଂକ୍ଷିପ୍ତରେ ତାହା ନୁହଁ, ସେଟା ଆନ୍ସର ହେବ ସଂକ୍ଷେପରେ, ଗୋଟିଏ ଉତ୍ତର ସଂକ୍ଷେପରେ ଦେବା। ତ ସାବଧାନ ସହିତ, ସାବଧାନ ସହିତ କିଛି ନାହିଁ, ସାବଧାନତା ସହିତ। ସେମିତି ସୌଜନ୍ୟତାଟା ଭୁଲ ରହିଛି, ଆନ୍ସର ହେବ ସୁଜନତା ବା ସୌଜନ୍ୟ। ସେଇଭଳି ଭାବେ ବର୍ତ୍ତମାନ ଆମେ ଦେଖିବା ଣତ୍ୱ ବିଧିଗତ ଅଶୁଦ୍ଧି। ପିଲାମାନେ, ଣତ୍ୱ ବିଧିଗତ ଅଶୁଦ୍ଧି ଏହା ଅତ୍ୟନ୍ତ ସହଜ, କାରଣ ଆମେ ଜାଣିଛେ ଯେ ଯେଉଁ ଶବ୍ଦ ସବୁ ରହିଥାଏ ଣତ୍ୱ ବିଧିରେ, ଣତ୍ୱ ବିଧି ତାର ସୂତ୍ର ଅନୁସାରେ ହିଁ ହେଇଥାଏ। କାରଣ ତୁମେମାନେ ଜାଣିଛ ମୂର୍ଦ୍ଧନ୍ୟ ସ ରେ ନ ଫଳା ଲାଗିଛି, କିନ୍ତୁ ଆମେ ଜାଣିଛେ ର ରୁ ମୂର୍ଦ୍ଧନ୍ୟ ସ ଥିଲେ ନ ପରିବର୍ତ୍ତନ ହୋଇ ହୋଇଯାଏ କ'ଣ ଅଣ, ଏହା ହିଁ ଣତ୍ୱ ବିଧି। ତେଣୁ ଏଠି ପରିବର୍ତ୍ତନ ହେଇଗଲା କୃଷ୍ଣରୁ କୃଷ୍ଣ। ତାପରେ ଦେଖ ପିଲାମାନେ ଅପରାହ୍ନ, ଅପରାହ୍ନ ଦେଖ ପିଲାମାନେ ହ ତଳେ ଏଠାରେ ନ ଫଳା ରହିଛି, କିନ୍ତୁ ହ ତଳେ ପିଲାମାନେ କ'ଣ ରହିବ? ଣ ଫଳା ରହିବ, କାରଣ ଣତ୍ୱ ବିଧି ଜ ୟ ହ ୱ ଯଦି ରହିଲେ ତାହେଲେ ତାହା ନ ପରିବର୍ତ୍ତନ ହୋଇ ଣ ହୋଇଯିବ। ତେବେ ନେକ୍ସଟ ଆମେ ଦେଖିବା ପୂର୍ବାହ୍ନ। ପୂର୍ବାହ୍ନ ବି ସେଇଭଳି ପିଲାମାନେ ହ ତଳେ ଏଠି ନ ଫଳା ରହିଛି, ଏହା ପରିବର୍ତ୍ତନ ହୋଇ ଣ ଫଳା ହେଇଯିବ। କ୍ଷୁଣ୍ଣ ପିଲାମାନେ ସେଇଭଳି ଦେଖ କ୍ଷୁଣ୍ଣରେ କ'ଣ ହେଇଛି? କ୍ଷୁଣ୍ଣରେ ପିଲାମାନେ ଆମେ ଉଚ୍ଚାରଣ କଲାବେଳେ କ୍ଷୁର୍ଣ୍ଣ, ର ସେଠି ମଝିରେ ରହିଯାଉଛି, ତେଣୁ ଏଠି ର ପରିବର୍ତ୍ତନ ହୋଇ ଣ ହୋଇଛି। ବିଷ୍ଣୁରେ ପିଲାମାନେ ମଧ୍ୟ ଆମେ ପ୍ରଥମରୁ ଜାଣିଲେ, ଯଦି ପଦ ମଧ୍ୟରେ ର ଥିବ ଏବଂ ରୁ ଥିବ ଏବଂ ମୂର୍ଦ୍ଧନ୍ୟ ସ ଥାଏ, ତେବେ ନ ପରିବର୍ତ୍ତନ ହୋଇ ଣ ହୋଇଯିବ। ତେଣୁ ଏଇ ବିଷ୍ଣୁ ହେଉଛନ୍ତି ଶୁଦ୍ଧ ରୂପ। ପରବର୍ତ୍ତୀ ପିଲାମାନେ ଆମେ ଡିସ୍କସନ୍ କରିବା ସତ୍ୱବିଧିଗତ ଅଶୁଦ୍ଧି। ଦେଖ ପିଲାମାନେ, ସତ୍ୱବିଧିଗତ ଅଶୁଦ୍ଧି ଣତ୍ୱବିଧି ଭଳି, କାରଣ ଆମେ ଜାଣିଛେ ଯଦି ପଦ ମଧ୍ୟରେ ପିଲାମାନେ ଅ ଥାଏ କିମ୍ବା ଆ ଥାଏ, ତାହା କ'ଣ ହୋଇଯିବ ପିଲାମାନେ? ଦନ୍ତେଶ ହିଁ ରହିବ। ଯଦି ଅ ଆ ବ୍ୟତୀତ ଅନ୍ୟ କୌଣସି ସ୍ୱରବର୍ଣ୍ଣ ରହିଥାଏ, ତେବେ ତାହା ମୂର୍ଦ୍ଧନ୍ୟ ସ ରେ ପରିବର୍ତ୍ତନ ହୋଇଯିବ। ତେଣୁ ବର୍ତ୍ତମାନ ଆମେ ଏଠି ଦେଖ ଯେ ଆବିଷ୍କାର, ଆବିଷ୍କାରରେ ଏଠି ଉପରେ କ'ଣ ଲାଗିଛି ପିଲାମାନେ? ବର ଉପରେ କ'ଣ ଲାଗିଛି? ହର୍ଷଇକାର ଲାଗିଛି। ତେଣୁ ହର୍ଷଇକାର ଲାଗିଥିବା ଏଠୁ ଏଠି ମୂର୍ଦ୍ଧନ୍ୟ ସ ହୋଇଗଲା। ଏଠାରେ ମଧ୍ୟ ଦେଖ ପରସ୍ପର, ପିଲାମାନେ ଏଠି ପରସ୍ପରରେ ଏଠି ମୂର୍ଦ୍ଧନ୍ୟ ସ ଲାଗିଛି, ଏହା ଅଶୁଦ୍ଧି। ଏଠାରେ ଦନ୍ତେଶ ଲାଗିଛି, ଏହା ହେଉଛି ଶୁଦ୍ଧି। ସେ ଶୁଦ୍ଧ କେମିତି ହେଲା ନା ଏଠି ଦେଖ ପିଲାମାନେ, ପ ର ର ସହିତ ପିଲାମାନେ କ'ଣ ଯୁକ୍ତ ହୋଇଅଛି? ଅ ରହିଛି ଯୁକ୍ତ ହୋଇ। ତେଣୁ ଆମେ ଏଠି କ'ଣ ପଢିଥିଲେ? ଅ ଆ ଯଦି ଥାଏ ତାହା ଦନ୍ତେଶ ହୋଇଯିବ। ଯଦି ଅ ଆ ପରିବର୍ତ୍ତେ ଅନ୍ୟ କୌଣସି ସ୍ୱରବର୍ଣ୍ଣ ଥାଏ, ତେବେ ତାହା ମୂର୍ଦ୍ଧନ୍ୟ ସ ହୋଇଯିବ। ତେଣୁ ସେଇଭଳି ଭାବରେ ଏଠାରେ ସବୁ ୱାର୍ଡ ରହିଛି, ଯେମିତି ଦେଖିପାରୁଥିବ ତୁମେ ମାନେ। ପୁରସ୍କାର ମଧ୍ୟ ସେୟା ହେଇଛି। ପୁରସ୍କାରରେ କ'ଣ ହେଇଛି ନା ଏଠି ପୁରସ୍କାର, ର ପରେ ର ସହିତ ମିଶିକି ର ହଳନ୍ତ, ର ହଳନ୍ତ ସହିତ ଅ ମିଶିକି ପିଲାମାନେ ଅଛି। ତେଣୁ ଅ ଥିବା ହେତୁ ଏଇ ଦନ୍ତେଶ ଯୋଉ ମୂର୍ଦ୍ଧନ୍ୟ ଏଇ ଜାଗାରେ ରହିଛି, ଏଠି ଏଠାରେ ଦନ୍ତେଶ ହୋଇଯାଇଛି। ପିଲାମାନେ ବୁଝିପାରୁଛ ତ? ଯଦି କୋଉଟା ବି ଡାଉଟ୍ ରହୁଛି ପିଲାମାନେ, ତୁମେ କମେଣ୍ଟ ସେକ୍ସନରେ ଜଣେଇ ପାରିବ। ବର୍ତ୍ତମାନ ପିଲାମାନେ ଦେଖ ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧି ପିଲାମାନେ ଅତି ସହଜ, କାରଣ ଆମର ଯେଉଁ ଶବ୍ଦ ଗୁଡ଼ିକ ପଡ଼ିଥାଏ, ଆମେ ଏହାକୁ କେଉଁଭଳି ଭାବରେ ଜାଣିବା ଯେ ଏହା ସନ୍ଧିଗତ ଅଶୁଦ୍ଧି ଅଟେ? କାରଣ ଯେଉଁ ଶବ୍ଦ ପଡ଼ିଥିବ ଆମେ ତାକୁ ଭାଙ୍ଗିଦେବା ଯଦି ସହଜରେ, ଯେଉଁଭଳି ଭାବରେ ଉଜ୍ଜ୍ୱଳ, ଉଜ୍ଜ୍ୱଳ ଭାଙ୍ଗିଦେଲେ କ'ଣ ହେବ? ଉତ୍ ଯୁକ୍ତ ଜ୍ୱଳ। ଗଣେଶ, ଗଣଯୁକ୍ତ ଈଶ। ଗିରିଶ, ଗିରିଯୁକ୍ତ ଈଶ। ଦିଗାମ୍ବର, ଦିକ୍ ଯୁକ୍ତ ଅମ୍ବର। ପ୍ରତିଯୁକ୍ତ ଏକ, ପ୍ରତ୍ୟହ, ପ୍ରତିଯୁକ୍ତ ଅହ। ତାମାନେ ଆମକୁ ସନ୍ଧିଗତ ଅଶୁଦ୍ଧିରେ କ'ଣ ହେଉଛି ନା ଆମେ ଆପେ ଆପେ ଜାଣିପାରୁଛେ ଯେ ଏହି ଶବ୍ଦକୁ ଆମେ ଭାଙ୍ଗି ଦେଇପାରିବା, ତ ଏହାକୁ ସନ୍ଧି କରିହେବ। ତେଣୁ ଏହା ସନ୍ଧିଗତ ଅଶୁଦ୍ଧିରେ ଯିବ। ସେଇଭଳି ଭାବେ ପିଲାମାନେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସମାସଗତ ଅଶୁଦ୍ଧି। ପିଲାମାନେ, ପ୍ରାୟତଃ ଏହି ସମାସଗତ ଅଶୁଦ୍ଧିରେ ନର ବ୍ୟବହାର କରାଯାଇଥାଏ, ଯେମିତି ଅହର୍ନିଶ ରହିଛି, ନେକ୍ସଟ ରହିଛି ନିର୍ଦ୍ଧନୀ, ନିର୍ଦ୍ଦୋଷୀ, ନିରପରାଧ। ନର ବ୍ୟବହାର ସବୁ ପ୍ରାୟ ଏଥିରେ ପ୍ରାୟ ଶବ୍ଦରେ ହୋଇଅଛି। ୟାକୁ ଚେଞ୍ଜ କରାଯାଇକି ଆମେ ଜାଣିଛେ ଦୀର୍ଘଇକାର, ଦୀର୍ଘଇକାର ହର୍ଷଇକାର ରହୁଛି, ଏହାକୁ ଉଠେଇ ଦେବା। ଏହାକୁ ଉଠେଇ ଦେଲେ ଏହା ଠିକ୍ ହେଇଯିବ। ଅହର୍ନିଶି ପରିବର୍ତ୍ତନ ହେଇ ଅହର୍ନିଶ। ଅହରାତ୍ରି, ଅହରାତ୍ରି ନ ହେଇକି ସେଟା ଅହରାତ୍ର ହେବ। ହର୍ଷଇକାର ଦୀର୍ଘଇକାର ପିଲାମାନେ ଉଠେଇଦେବା। ଦିବାରାତ୍ରି, ଦିବାରାତ୍ର ହେଇଯିବ। ନିର୍ଦ୍ଧନୀ, ତାହା ନିର୍ଦ୍ଧନ ହୋଇଯିବ। ନିର୍ଦ୍ଦୋଷୀ, ଏହା ନିର୍ଦ୍ଦୋଷ। ନିରପରାଧୀ, ଏହା ହେଇଯିବ ନିରପରାଧ। ନିରୋଗୀ ହେଇଯିବ ନିରୋଗ। ବୁଝିପାରୁଛ ପିଲାମାନେ? ତ ଏଇଗୁଡ଼ିକ ହେଉଛି ସମାସଗତ ଅଶୁଦ୍ଧି। ପରେ ଆମେ ଡିସ୍କସନ୍ କରିବା କୃଦନ୍ତଗତ ଅଶୁଦ୍ଧି। ପିଲାମାନେ, କୃଦନ୍ତଗତ ଅଶୁଦ୍ଧି ଆଉ ତଦ୍ଧିତଗତ ଅଶୁଦ୍ଧି, ଏଇଟାକୁ ଆମେ ଫନ୍ ଟାଇପ୍ରେ ମନେ ରଖିବାକୁ ପଡ଼ିବ, ମାନେ ମଜାଳିଆ ଟାଇପ୍ରେ ଆମକୁ ମନେ ରଖିବାକୁ ପଡ଼ିବ। କାରଣ ଆମେ ଜାଣିଛେ ଯାହା ବି କୋଶ୍ଚିନ୍ ପିଲାମାନେ ଆସିବ ବୋର୍ଡ଼ ପରୀକ୍ଷାରେ, ଏହି ବହି ମଧ୍ୟରୁ ହିଁ ଆସିବ। ଏହି ପୁସ୍ତକ ବାହାରୁ କୌଣସି ବି କୋଶ୍ଚିନ୍ ପଡ଼ିବନି ପିଲାମାନେ। ତେଣୁ ଆକୁ ଆମେ ଯଦି ଗୋଟେ ଛୋଟିଆ ଷ୍ଟୋରି ମାଧ୍ୟମରେ ମନେ ରଖିବା, ତାହା ଆମକୁ ଅଧିକ ସହଜ ହେବ। ଯେଉଁଭଳି ଭାବରେ ଆମେ ଦେଖିଲେ କୃଦନ୍ତଗତ ଶୁଦ୍ଧି, କୃଦ୍ ଅନ୍ତ, ଏଠି ଅନ୍ତ ହେଉଛି। ତେଣୁକରି ଦେଖ, ଯେତେବେଳେ ଜଣେ ଅଧୀନ ହେଇଯିବ, ଯେତେବେଳେ ଜଣେ ଅନୁଗ୍ରହ ହେବ, ଯେତେବେଳେ ଜଣେ ଉତ୍ତ୍ୟକ୍ତ ହେଇଯିବ, ସେତେବେଳେ ତାର କ'ଣ ହେବ? ଅନ୍ତ ଘଟିବ କି ନାହିଁ? ତେଣୁ କୃଦନ୍ତ। ଯଦି ଗୋଟେ ୱାର୍ଡ ଏମିତି ପକେଇବ ଯେ ଉତ୍ତ୍ୟକ୍ତ, ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? ତେଣୁ ଜାଣିଯିବ ଯେ ଏହା କୃଦନ୍ତଗତ ଅଶୁଦ୍ଧି ଅଟେ, କାରଣ ଏଠି ଅନ୍ତ ହେଲା। ତାମାନେ କୃଦନ୍ତଗତ ଅଶୁଦ୍ଧି କୋଉଟା? ଉତ୍ତ୍ୟକ୍ତ। ତ ଏହାର ଶୁଦ୍ଧ ରୂପ ଆମେ ଜାଣିବା କେମିତି? ଦେଖ ପିଲାମାନେ, ଅଧୀନସ୍ଥ ୱାର୍ଡ ନାହିଁ, ଅଧୀନ, ଅନୁଗୃହ ନୁହେଁ, ସେଟା ଅନୁଗ୍ରହ। ଉତ୍ତ୍ୟକ୍ତ ପିଲାମାନେ ଦେଖ ଶୁଦ୍ଧ ଶୁଦ୍ଧ କେମିତି ଲେଖାଯାଇଛି। ଗୃହୀତ ହର୍ଷଇକାର ଲାଗିବନି, ଏଠି ଦୀର୍ଘଇକାର। ତାମାନେ ଏଠି ଆମେ ଦୁଇଟା ପ୍ରଶ୍ନର ଆନ୍ସର ଏକାଥରେ ଜାଣିପାରୁଛେ ଯେ ଆମେ ଦଉଛି ଯେ ଅଧୀନସ୍ଥ ଏହା କେଉଁ ପ୍ରକାର ଅଶୁଦ୍ଧି? ଏହା କୃଦନ୍ତଗତ ଅଶୁଦ୍ଧି। ତାପରେ ଆମେ ଜାଣିବା ତଦ୍ଧିତ। ପିଲାମାନେ ଆମକୁ ମଜାଳିଆ ଟାଇପ୍ର ଆକୁ ମନେ ରଖିବାକୁ ପଡ଼ିବ, କାରଣ ଆମେ ଜାଣିଛେ ଆକୁ ଏତେ ସାରା ଶବ୍ଦ ଆମେ କେବେ ଘୋଷି ପାରିବାନି, ଘୋଷିଲେ ମଧ୍ୟ ମନେ ପଡ଼ିବନି। ତେଣୁକରି ଦେଖ ଉପରେ ଯେମିତି କହିଲି ଯେ କୃଦନ୍ତ ଅନ୍ତ ହେଇଯାଉଛି, ରାଗିଗଲେ, ଉତ୍ତ୍ୟକ୍ତ ହେଲେ, ସୃଜନ ହେଲେ, ଅନୁଗ୍ରହ ହେଲେ, ସେମିତି ତଦ୍ହିତ ମାନେ ହିତ ସାଧନ, ତଦ୍ହିତ। ତ ହିତରେ ଆମେ କେମିତି ମନେ ରଖିବା କେମିତି ହିତ? ଦେଖ ପିଲାମାନେ, ଆମେ ଏଠି ଗୋଟେ ଛୋଟିଆ ଷ୍ଟୋରି ମାଧ୍ୟମରେ ଜାଣିଯିବା। ଦାଶରଥୀ ସମସ୍ତଙ୍କୁ ଏକତ୍ର କରି ଯଦି ଉଜ୍ଜ୍ୱଳମୟ ପୁରୋହିତକୁ ଡାକି ଭୌଗୋଳିକ ସମ୍ପର୍କରେ ଆମକୁ ଆବଶ୍ୟକ ଅନୁସାରେ କହିବେ, ତାହେଲେ ଶୁଦ୍ଧ ଶବ୍ଦ ଜାଣିବା। ତାମାନେ ଏଇ ଯେଉଁ ଷ୍ଟୋରିଟା ପିଲାମାନେ କହିଲି ତୁମକୁ, ଯଦି ଗୋଟେ ୱାର୍ଡ ପଡ଼ିବ ଦାଶରଥୀ, ତାହେଲେ ଦାଶରଥୀ ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? ନା ଏହା ତଦ୍ଧିତଗତ ଅଶୁଦ୍ଧି ଅଟେ, ହଠାତ୍ ଜାଣିଯିବ। ତ ଏଠି ପଡ଼ିବ ଯଦି ଭୌଗୋଳିକ, ଭୌଗୋଳିକ ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? ନା ଏହା ତଦ୍ଧିତଗତ ଅଶୁଦ୍ଧି ଅଟେ। କିନ୍ତୁ ଭୌଗୋଳିକ, ଭୌଗୋଳିକ ଶବ୍ଦର ଶୁଦ୍ଧ ଶବ୍ଦଟି କେମିତି ହେବ? ନା ଭୂଗୋଳ ବହି ଯେତେବେଳେ ଆମେ କହୁଛେ ଭୂଗୋଳ, ତେଣୁ ଏଠି ଭୌଗୋଳିକ ଏକତ୍ରିତ ନୁହେଁ, ସମସ୍ତଙ୍କୁ ଏକତ୍ର କରି। ଉଜ୍ଜ୍ୱଳମୟ ଉଜ୍ଜ୍ୱଳ, ଆରିକ୍ତମ କିଛି ଶବ୍ଦ ପିଲାମାନେ ନାହିଁ, ଆରକ୍ତ ସେଇଟା ହେବ। ଆବଶ୍ୟକୀୟ କିଛି ନାହିଁ। ଆମେ ଯେତେବେଳେ କହୁଛେ ଯେ ଆବଶ୍ୟକ ଦସ୍ତାବିଜ ସଂଗ୍ରହ କରିବ, ମାନେ କ'ଣ ଆବଶ୍ୟକ ଏଠି ଆମେ କହିଲେ। ତାପରେ ପିଲାମାନେ ଆମେ ଦେଖିବା ବନାନଗତ ଅଶୁଦ୍ଧି, ଯାହାକି 10 ନମ୍ବରରେ ରହିଛି। ଯାହା ସବୁ ଆମେ ବର୍ତ୍ତମାନ ପଢ଼ିଲେ, ଯେଉଁ ସବୁ ଅଶୁଦ୍ଧି ବିଷୟରେ ଜାଣିଲେ, ସେଇ ସବୁ ଶବ୍ଦ ଗୁଡ଼ିକୁ ଛାଡ଼ି ଦେଇ ଆଉ ଯେଉଁ କୌଣସି ଶବ୍ଦ ପିଲାମାନେ ପରୀକ୍ଷାରେ ପଡ଼ିଲା, ତାହା ହେଉଛି କେଉଁ ଅଶୁଦ୍ଧି? ତାହା ବନାନଗତ ଅଶୁଦ୍ଧି। କାରଣ ପିଲାମାନେ ଆମେ ଆଗରୁ ଜାଣିଛେ ଯେ ବହି ଭିତରୁ ହିଁ କୋଶ୍ଚିନ୍ ଆସିବ, ବହି ବାହାରୁ କୋଶ୍ଚିନ୍ ପଡ଼ିବ ନାହିଁ। ଗୋଟିଏ ଗୋଟିଏ ଶବ୍ଦ ବନାନଗତ ଅଶୁଦ୍ଧି ମଧ୍ୟରେ ଥାଇ ମଧ୍ୟ ଣତ୍ୱବିଧିଗତ କିମ୍ବା ସତ୍ୱବିଧିଗତ ଅଶୁଦ୍ଧି ମଧ୍ୟରେ ରହିଛି। ସେଇଭଳି ଭାବରେ ଅପସନରେ କିନ୍ତୁ କେବଳ ଗୋଟିଏ ଥିବ ଠିକ୍ ଆନ୍ସର। ଯଦି ପଡ଼ିଥିବ ବନାନଗତ ଅଶୁଦ୍ଧି, ତେବେ ବନାନଗତ ଅଶୁଦ୍ଧି ରହିଛି। ଯଦି ରହିଥିବ ଣତ୍ୱବିଧିଗତ ଅଶୁଦ୍ଧି, ତେବେ ଣତ୍ୱବିଧିଗତ ଅଶୁଦ୍ଧି। କରି ଏବେ ଆମେ ଦେଖିବା ଯେ ବନାନଗତ ଅଶୁଦ୍ଧିର ଶୁଦ୍ଧ ଶବ୍ଦ। ଯେଉଁଭଳି ଭାବରେ ତୁମେମାନେ ଦେଖିପାରୁଥିବ ଅଭଡ଼ା, ପିଲାମାନେ ଅଭଡ଼ା ଗୋଟେ ଶବ୍ଦ ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ରହିବ କ'ଣ? ଅବଢ଼ା। ଅଭଡ଼ା ଭୁଲ ଆନ୍ସର, ଅବଢ଼ା ହେଉଛି ଠିକ୍। ତେବେ ପିଲାମାନେ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିଲେ? କିଛି କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହାଫଳରେ କି ତୁମେ କନଫିଡେଣ୍ଟ ରହିବ ଯେ ତୁମେ ସାଧାରଣ ଅଶୁଦ୍ଧିର ପ୍ରତ୍ୟେକ ପ୍ରଶ୍ନକୁ ପିଲାମାନେ ଆଟେଣ୍ଡ କରିପାରିବ ଏବଂ ଏହା 100% ପିଲାମାନେ ଠିକ୍ ହେବ। ଦେଖ ପିଲାମାନେ, ଏଠି 1 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଅଟେ? ଦିବାରାତ୍ର, ଅଞ୍ଜଳି, ଉତ୍ତ୍ୟକ୍ତ, ଅଭଡ଼ା। ପିଲାମାନେ ଏଠି ଲକ୍ଷ୍ୟ କରିପାରୁଥିବ ଯେ ଅଞ୍ଜଳି ଏଠାରେ ଦୀର୍ଘଇକାର ରହିବନି, ହର୍ଷଇକାର ପିଲାମାନେ ରହିବ। ଉତ୍ତ୍ୟକ୍ତ ପିଲାମାନେ ଯାହାକି ଦ୍ୱିତୀୟ ତର ବ୍ୟବହାର ରହିବ, ଏବଂ ଅଭଡ଼ା ପିଲାମାନେ ଅବଢ଼ା ରହିବ, ପିଲାମାନେ ବ ରହିବ, ସେଠି ଭ ରହିଛି, ତେଣୁ ଏଇଟା ଆନ୍ସର ଭୁଲ ରହିଛି। ତେଣୁ 1 ନମ୍ବର ଆନ୍ସର ପିଲାମାନେ କ'ଣ ହେଇଯିବ? ଦିବାରାତ୍ର। ତେବେ ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚିନ୍ ସେଇଭଳି ଭାବେ ଡିସ୍କସନ୍ କରିବା। ଐକ୍ୟତା, ପିଲାମାନେ ତୁମକୁ ଡିସ୍କସନରେ ମଧ୍ୟ କହିଥିଲି, ଯେତେବେଳେ ତାର ବ୍ୟବହାର ହେବ ତା, ସେତେବେଳେ କେଉଁ ଅଶୁଦ୍ଧି ହେଇଯିବ ପିଲାମାନେ? ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ବୁଝିପାରୁଛ ନା ପିଲାମାନେ? ତେବେ ଆମେ ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଖିବା। ଅହର୍ନିଶ, 3 ନମ୍ବରରେ ପଡ଼ିଥିବ ଅହର୍ନିଶ। ଅହର୍ନିଶ ପିଲାମାନେ ମୁଁ କ'ଣ କହିଥିଲି? ପ୍ରାୟତଃ ୱାର୍ଡରେ ନର ବ୍ୟବହାର ରହିବ। ଯେତେବେଳେ ନ ବ୍ୟବହାର ରହିବ, ସେତେବେଳେ କେଉଁ ବିଧିଗତ ଅଶୁଦ୍ଧି ରହିବ? ନା ସମାସଗତ ପିଲାମାନେ ଅଶୁଦ୍ଧି ରହିବ। ମାନେ ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ବାକ୍ ଦେବୀ ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? ଆମେ ଜାଣିଛେ ଯାହା ଯେଉଁ ଶବ୍ଦକୁ ଆମେ ଭାଙ୍ଗି ପାରିବା, ଯେମିତିକି ବାକ୍ ଯୁକ୍ତ ଦେବୀ, ତେଣୁ ଏହା କେଉଁ ପ୍ରକାରର ଅଶୁଦ୍ଧି ହେଇଯିବ ପିଲାମାନେ? ସନ୍ଧିଗତ ଅଶୁଦ୍ଧି। ତାପରେ ଆମେ ନେକ୍ସଟ କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ସୁକେଶିନୀ, ସୁକେଶିନୀ ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? ପିଲାମାନେ କହିଥିଲି ମୁଁ ଦୀର୍ଘଇକାର ହର୍ଷିକାର ଆମେ ଉଠେଇ ଦେବା, କ'ଣ ହବ? ସୁକେଶା ହେଇଯିବ। ତେଣୁ ଏଠି କେଉଁ ପ୍ରକାର ଅଶୁଦ୍ଧି ପିଲାମାନେ ଦେଖାଦେଉଛି? ଏଠାରେ ଲିଙ୍ଗଗତ ଅଶୁଦ୍ଧି ପିଲାମାନେ ଦେଖାଦେଉଛି। ତାହେଲେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତେବେ ପିଲାମାନେ, ଏଇଭଳି ସର୍ଟ ଟ୍ରିକ୍ ଭିଡ଼ିଓ ତୁମେମାନେ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଆଉ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଖୋଲିଛୁ, ଯାହାକି ଆମେ ଡେସ୍କ୍ରିପସନରେ ଲିଙ୍କ ଦେଇ ଦେଉଛୁ। ସେଥିରେ ପିଲାମାନେ ସମସ୍ତେ ଜଏନ୍ କରିବ ଏବଂ ଯାହାଫଳରେ କି ତୁମେମାନେ ଆସନ୍ତା ଭିଡ଼ିଓକୁ ଜଲ୍ଦି ପାଇପାରିବ। ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବ। ରହୁଛି, ଧନ୍ୟବାଦ।